ଆପଣଙ୍କ ନାଁ ଟିକେ? ମୋ ନାଁ ସୁରେଶ ରଞ୍ଜନ ପଣ୍ଡା। ମୋର ଘର ହେଉଛି ଭୁବନେଶ୍ୱରରୁ। ମୁଁ ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ କେବଳ ଲକ୍ଷ୍ୟ? ଆଜି ଗୋଟିଏ ଦିନ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କୁ ଆପଣ ଦେବେ, ଏ ଚିନ୍ତାଟା ନାଇଁ? ଇଏ ମୋର ଅବଶ୍ୟ ଚିନ୍ତା, କିନ୍ତୁ ଭଗବାନଙ୍କର ଡାକରା ଆସିଛି। ମୋର ସହଧର୍ମିଣୀ ଅଛନ୍ତି ସାଙ୍ଗରେ, ସେ କହିଲେ ଚାଲ ଯିବା, ଆମେ ଦର୍ଶନ କରିକି ଆସିବା। ସେଥିପାଇଁ ମୁଁ କହିଲି ହଉ ଚାଲ ଯିବା। ହଉ, ଯାହାର ଡକରାରେ ହେଲେ ତ ଆସିଛନ୍ତି ଆଜ୍ଞା। ଏଇଟା ଖାଲି ମାଧ୍ୟମ, କିନ୍ତୁ ତାଙ୍କର ହିଁ ଡାକରା ଆସିଲେ ହିଁ ଆପଣ ଆସିପାରିବେ ଏଠି, ଏହା ମୋର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ରହିଛି। ପ୍ରଭୁଙ୍କର ଡକରା ହୁଏ, ଆପଣ ଆସିଛନ୍ତି। 365 ଦିନ, ଏଇ ଗୋଟିଏ ଦିନ ମହାପ୍ରଭୁ ଆପଣଙ୍କୁ ରଖିଥିଲେ ଆପଣଙ୍କ ପାଇଁ ଦର୍ଶନ ଆପଣ ପ୍ରାପ୍ତି ହେବେ ବୋଲି ଆଗରୁ ଆସିଛନ୍ତି? ହଁ, ଆଗରୁ ମୁଁ ବହୁତ ଥର ଆସିଛି, ଏଇ 6 ମାସ ତଳେ ବି ଆସିଥିଲି, ସେଥିରେ କିଛି ଅସୁବିଧା ନାହିଁ। ଥରେ ଆସିକି ଯିବା ପରେ ଆଉ ଥରେ ଯିଏ ଡାକେ ମନା କରନ୍ତିନି? ନାଇଁ, ଏବେ ଯାଇଥିଲେ ଆଉ ଯିବିନି। ଏଠି ସେଭଳିଆ ଇଏ ହୁଏନି ଯେ ଥରେ ଦେଖିଦେଲି ଆଉ ଦେଖିବିନି। ଆପଣ ଆଜି ଯାଇକି ବି ଯଦି କହିବେ, କାଲି ଯଦି ଆପଣଙ୍କୁ ଥିବ ଇଏ, ଆପଣ ଆଜି ସନ୍ଧ୍ୟାବେଳେ ବି ଆଉ ଥରେ ଆସିବେ, ଏଭଳି ବି ହେଇଛି ସେଥିରେ। ବାସ୍ତବରେ ପୃଥିବୀରେ ଏଭଳି ଗୋଟିଏ ସ୍ଥାନ ମହାପ୍ରଭୁ ରଖିଛନ୍ତି, ଥରେ ଆସିବେ ଦର୍ଶନ କରି, ସକାଳୁ ଆସିଥିବେ, ସନ୍ଧ୍ୟାବେଳେ ଆପଣଙ୍କୁ ଆଉ କିଏ ଗୋଟେ ଡକେଇଥାଏ ଯେ ଚାଲ ଯିବା ପୁରୀ, ଆପଣ କହିବେ ଯିବି। ବିଶ୍ୱରେ, ଭାରତ ବର୍ଷରେ, ଏକ ବ୍ରହ୍ମାଣ୍ଡରେ ଏଭଳି ସ୍ଥାନ ଅଛି ଆଉ? ସେଇଟା ତ ଭଗବାନଙ୍କୁ ଜଣାଥିବ ଅଛି କି ନାହିଁ, ମୋ ଜାଣିବାରେ ଜଗନ୍ନାଥ ଧାମ ହିଁ ସବୁଠୁ ଏଇ ପ୍ରକାର ଧାମ ଅଛି। ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ନାମ ବି ତାଙ୍କର ଶ୍ରେଷ୍ଠ ନାମ, କାରଣ ସମସ୍ତେ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରନ୍ତି, ଧାମକୁ ଆସନ୍ତି। ଆପଣ ଆସିବା ଭିତରେ ଆମର ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ ନେଇ ଆପଣ ଦେଖୁଥିବେ, ସିଧା ପ୍ରସାରିତ ହେଉଛି, ସମସ୍ତେ ସମସ୍ତଙ୍କର ଅନୁଭବର କଥା କହିଥାନ୍ତି, ସେମିତି ଗୋଟିଏ ଦିନର ଘଟଣା ଆପଣ କହିଲେ। ଆଚ୍ଛା, ଗୋଟିଏ ଦିନର ଘଟଣା, ମୁଁ ଥରେ ମୋର ପରିବାର ରହନ୍ତି ଭୁବନେଶ୍ୱରରେ, ଏବଂ ମୁଁ ଚାକିରି କରେ କୋଇଡ଼ା ପାଖରେ। ତ ସେଦିନ ମୁଁ ଦିନବେଳ ବସ୍ରେ, ସକାଳ ବସ୍ରେ ବାହାରିଛି। ମୁଁ ପ୍ରାୟ ତା ପୂର୍ବରୁ ଯେତେ ଥର ଯାଇଛି, ବସ୍ 3:30 ବଡ଼ବିଲରେ ପହଞ୍ଚାଇ ଦିଏ, ମୁଁ ବସ୍ ଧରିକି ମୋ ଜାଗାକୁ ପଳାଇଯାଏ। ସେଦିନ କୌଣସି ପ୍ରକାର ଟାୟାର ପଙ୍କ୍ଚର୍ ହେଇଛି, ଯେଉଁଠିକି 3:30 ଜାଗାରେ ମୁଁ ଅଲରେଡ଼ି ପହଞ୍ଚିଲା ବେଳକୁ 5:30 ହେଇଗଲାଣି, ଯେତେବେଳେ କି ଆଉ ବସ୍ ନାହିଁ, ମୋ ଜାଗାକୁ ପହଞ୍ଚିବା ପାଇଁ ଆଉ ବସ୍ ନାହିଁ। ମୁଁ ସେତେବେଳେ ଠାକୁରଙ୍କୁ ପୁରା ମନେ ମନେ ସ୍ମରଣ କରି କହିଦେଲି, ଭାଇ ଠାକୁର ହିଁ ଯାହା କରିବେ ତା ହିଁ ଇଏ ହେବ, କିଛି ଅସୁବିଧା ନାହିଁ, ସେଇଆ କହି ମୁଁ ନିଶ୍ଚିନ୍ତରେ ଥିଲି। ଯୋଗକୁ ଦେଖନ୍ତୁ, ମୁଁ ଏମିତି ବ୍ୟତିବ୍ୟସ୍ତ ହେଇକି ଏପଟ ସେପଟ ଗାଡ଼ି ଖୋଜୁଛି, ଇଏ କରୁଛି, ଯୋଗକୁ ଦେଖନ୍ତୁ, ଠିକ୍ ଆମରି ମାଇନ୍ସର ଗୋଟେ ଗାଡ଼ି ଆସିକି ସେ ଜାଗାରେ ଲାଗିଲା, ଆଉ ମୁଁ ଦେଖିଲି ଯେ ଗାଡ଼ି ଆସିକି ଲାଗିଗଲା। ମୁଁ କହିଲି ହଁ, ଉପରବେଳା ଜଗନ୍ନାଥଙ୍କ ଭରସାରେ ରହିଲେ ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ରହିବ। ସେଦିନ ମୋର ବିଶ୍ୱାସ ବି ଆସିଗଲା, ଆଗରୁ ଥିଲା କିନ୍ତୁ ବେଶୀ ବିଶ୍ୱାସ ସେଦିନ ଆସିଗଲା। ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ ରଖିଲେ ଯେଉଁଟା ଭାବିନଥିବେ ସେଇଟା ହେଇଯିବ ନା? ଇଏ ତ ନିଶ୍ଚିନ୍ତ କଥା, ବେଳେବେଳେ ଆମେ ଅନୁଭବ କରିପାରୁନୁ, କିନ୍ତୁ ହୁଏ ସେଇଟା, ସେଥିରେ କିଛି ଭାବିବାର ଇଏ ନାହିଁ ବା ନାହିଁ କରିବାର କିଛି ନାହିଁ। ଦୃଢ଼ତାର ସହିତ ଯାହା ଘଟିଛି ଭଗବାନଙ୍କ ଦ୍ୱାରା ହିଁ ହେଉଛି। ହଉ, ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।